ଶୁଭ ସ୍ୱାଧୀନତା ଦିବସ ପିଲେ। ଆଜି ଆମର 74ତମ ସ୍ୱାଧୀନତା ଦିବସ। ତା ସହିତ ଆଜି ମୁଁ ମୋ ପ୍ରୀତି ଭରା ଓ ଶୁଭେଚ୍ଛା ସହ ତୁମମାନଙ୍କୁ ଆଜିର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଏକ ପବିତ୍ର ଦିବସ, ଜାତୀୟ ଦିବସ। ଆମେମାନେ ସମସ୍ତେ ଜାଣିଛୁ ଆଜି କ'ଣ ଆମ ଜାତୀୟ ସ୍ୱାଧୀନତା ଦିବସ। ଆଜି ଆମେ ଜାତୀୟ ପତାକାକୁ ଉତ୍ତୋଳନ କରିଥାଉ। ଆଜି ସବୁ ସ୍ଥାନରେ କରୋନା ପାଇଁ ପାବନ୍ଦି ଅଛି, କିନ୍ତୁ ତଥାପି ଆମର ଦିଲ୍ଲୀରେ ଲାଲକିଲ୍ଲା ଠାରେ କ'ଣ ହେବ ନା ପ୍ୟାରେଡ଼ ହେବା ସହିତ ସୋସିଆଲ ଡିଷ୍ଟାନ୍ସ ରଖିବା ସହିତ ସରକାର, ଆମର ପ୍ରଧାନମନ୍ତ୍ରୀ କ'ଣ କରିବେ? ପତାକା ଉତ୍ତୋଳନ କରିବେ। ଇଏ ହେଉଛି ଆମର ତ୍ରିରଙ୍ଗା, ତିନି ରଙ୍ଗରେ ରଙ୍ଗା। ଠିକ୍ ଅଛି ପିଲେ, ଆଜି ଆମେ ଯେଉଁ ସ୍ୱାଧୀନ ଅଛୁ, ସେଥିପାଇଁ ଆମ ପାଇଁ ଆମ ପୂର୍ବଜମାନେ ବହୁତ କିଛି ସହିଛନ୍ତି। ଇଂରେଜମାନେ ଆମକୁ ବହୁତ ଅତ୍ୟାଚାର ନିର୍ଯାତନା ଦେଇଛନ୍ତି। ତେଣୁ ଆଜି ଆମେ 1600 ମସିହା ବିଷୟରେ କିଛି ଜାଣିବା, ସେ ବିଷୟରେ କିଛି ଆଲୋଚନା କରିବା ଆଉ କିଛି ବେଶୀ ଜିନିଷ ଜାଣିବାକୁ ଚେଷ୍ଟା କରିବା। ଇଏ ହେଉଛନ୍ତି ଆମର କ'ଣ ମୋଗଲ ସମ୍ରାଟ ଜାହାଙ୍ଗୀର, ଯାହାଙ୍କ ସମୟରେ ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ ଆମ ଦେଶକୁ ଆସିଥିଲା। ସବୁ ଜାଣିଛ। ଆମ ଦେଶକୁ ଇଂରେଜ ସରକାର କ'ଣ କରୁଥିଲେ? ବହୁତ ଶୋଷଣ କରିକିନା ଆମକୁ ବନ୍ଦୀ କରି ରଖିଥିଲେ। ଆମ ଭାରତକୁ, ଆମ ଭାରତ ମାତାକୁ ବହୁତ ବନ୍ଦୀ କରି ରଖିଥିଲେ। ବିଲକୁଲ ଏହିପରି ଭାବରେ ବନ୍ଦୀ କରି ରଖିଥିଲେ। ଆମର କୌଣସି ସ୍ୱାଧୀନତା ନଥିଲା। ତେଣୁ ଆଜି ଆମେ କାହା ବିଷୟରେ ଜାଣିବା ନା ସ୍ୱାଧୀନ, ଆଜି ଯେଉଁ ଆମେ ସ୍ୱାଧୀନ ଅଛୁ, ସେଇ ସ୍ୱାଧୀନତା ଆନ୍ଦୋଳନ ବିଷୟରେ କିଛି ଜାଣିବା। ପିଲେ, ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ 10ମ ଅଧ୍ୟାୟ ଆମ ସ୍ୱାଧୀନତା ଆନ୍ଦୋଳନ ବିଷୟରେ ପଢ଼ିବା। ଠିକ୍ ଅଛି। ଇଂରେଜମାନେ ବହୁତ ଆମକୁ ନିର୍ଯାତନା କରୁଥିଲେ। ଦେଖ, ଏଇଠି ଗୋଟେ ଚିତ୍ରଟେ ମୁଁ ଦେଉଛି। ବହୁତ ଆମକୁ କଷ୍ଟ ହେଉଥିଲେ, ମାରୁଥିଲେ, ଧମକଉଥିଲେ, ଆମକୁ ବହୁତ ଶୋଷଣ ମଧ୍ୟ କରୁଥିଲେ। କାଳକ୍ରମେ ଆମେ ଆମର ସ୍ୱାଧୀନତା ହରାଇଥିଲୁ। ଠିକ୍ ଅଛି। ତାପରେ ଯେତେବେଳେ ଆମ ମାତୃଭୂମିର ବୀରମାନେ ଦେଖିଲେ ଯେ ଆମେ ସ୍ୱାଧୀନତା ହରାଇଲୁ, ସେତେବେଳେ ସେମାନେ ଏକତ୍ରିତ ହେଇ କ'ଣ କଲେ? ଆନ୍ଦୋଳନ କଲେ। ତା ଭିତରେ କିଏ କିଏ ମୁଖ୍ୟ ଥିଲେ? ରାଣୀ ଲକ୍ଷ୍ମୀବାଇ। ଜାଣିଛ ନା ପିଲେ? ରାଣୀ ଲକ୍ଷ୍ମୀବାଇଙ୍କର କାହାଣୀ ଶୁଣିଛ ନା? ହଁ। ତା ସହିତ ଥିଲେ କ'ଣ ଆମର ଓଡ଼ିଆର, ଓଡ଼ିଶାର ବୀର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ। ତା ସହିତ କିଏ ଥିଲେ ନା ତାଣ୍ଟିଆ ଟୋପେ। ତାଙ୍କୁ ବି ବହୁତ ଇଂରେଜମାନେ ନିର୍ଯାତନା ଦେଇଥିଲେ। ତା ସହିତ ଥିଲେ କି ଆମର ଚାଖି ଖୁଣ୍ଟିଆ। ପିଲେ, ଆମକୁ ଏହି ଲୋକମାନେ, ଆହୁରି ଲୋକମାନେ ଥିଲେ ଯିଏମାନେ କି ଆମକୁ ସ୍ୱାଧୀନ ଦେବାର ବହୁତ କାର୍ଯ୍ୟ କରିଛନ୍ତି। ସ୍ୱାଧୀନତା ଦେଖୁଛୁ, ୟାଙ୍କରି ପାଇଁ ହିଁ ଦେଖିଅଛୁ। ପିଲେ, ସେଥିରେ ଆମେ ଟିକେ ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି। କ'ଣ ମୁଁ ଦୁଇଟି ପ୍ରଶ୍ନ ତୁମମାନଙ୍କୁ ଦେଉଛି, ତୁମେ ସେ ପ୍ରଶ୍ନଟିକୁ ପଢ଼ ଏବଂ ନିଜ ଖାତାରେ ଉତ୍ତର ଲେଖ। କେଉଁ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମ ଦେଶ ବାଣିଜ୍ୟ କରିବାକୁ ଆସିଥିଲେ? କାହା ପାଖରେ ଆସି ଅନୁମତି ମାଗିଥିଲେ? ଏ ଦୁଇଟିର ପ୍ରଶ୍ନ ତୁମେ ତୁମ ଖାତାରେ ଲେଖି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣାଇବ। ତା ସହିତ ପିଲେ, ତୁମ ପାଇଁ ଗୋଟେ ଛୋଟିଆ କାମଟିଏ ମୁଁ ଦେଉଛି। ନିଜ ଖାତାରେ ଆମ ଜାତୀୟ ପତାକା ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ବିଭିନ୍ନ ପ୍ରକାର କୌଣସି ବ୍ୟବହାର କରିକିନା ଜିନିଷ ଦ୍ରବ୍ୟ ତୁମେ କରିପାର। ଧନ୍ୟବାଦ ପିଲେ, ଭିଡ଼ିଓଟିକୁ ଦେଖିଥିବା ହେତୁକୁ। ଆଜି ଆମର ସ୍ୱାଧୀନତା ଦିବସ। ସମସ୍ତେ ସ୍ୱାଧୀନ ସହିତ ସୁସ୍ଥ ଏବଂ ସବଳ ରୁହ।